ଏଇଟା ମୟୂରଭଞ୍ଜ ଆମର ବୁଝିଲେ ନା ଆଜ୍ଞା ଏଇଟା କଥା ଆଜ୍ଞା ମୁଁ କହୁଛି ଦାସ ବାବୁ ଦିନେ ଆସିଥିନି ଦୁଇ ବର୍ଷ ନା ତିନି ବର୍ଷ ତଳେ ବୁଝିଲେ ନା ତ ଯଦୁମଣି ବାବୁକେ ଗୋଟେ କହିନି ଯେ ଲାଇନ୍ରେ ନଗା ତ ମୁଇଁ ଦେଖିଲି ମୁଁ କିନ୍ତୁ ଏଇଟା ନିକିଡ଼ା ଧାନ ହେବ ଏକା ହେବ ନାହିଁ ସେଠୁ ମୁଁ କହିଲି ପଛେ କୋଡ଼ିଏ ଦିନ ପରେ ଦେଖୁଛି ବାବାରେ ଛୁଆ ଯେ ଛାଡ଼ୁଛି ପନ୍ଦର ଷୋହଳ ପନ୍ଦର ଦିନ ଭିତରେ ମୁଁ କହିଲି କି ଧାନରେ ବାବା ଆଜ୍ଞା ତାପରେ ମୁଇଁ ଗୋ ତ ଏଇ ବର୍ଷ ଆଜ୍ଞା ମୁଇଁ ନୂଆ କଲି ବୁଝିଲେ ନା ମୁଇଁ ବି ଧର କରି ଦେଖେ ନା ତ ବଢ଼ିଆ ହେଲା ସୁବିଧା ଆଜ୍ଞା ଆପଣଙ୍କର ଔଷଧ ଦେଇଥିଲେ ବୁଝିଲେ ନା ଆଉ ଲିଓନ ଦେଇଥିଲେ ଆଉ ହୁଇଟ୍ର ହଁ ହୁଇଟ୍ର ମର୍କଲ ସବୁ ଦେଇଥିଲେ କୀଟନାଶକ ଔଷଧ ସବୁ କିଛି ସୁବିଧା ଦେଇଥିଲେ ଆଉ କ'ଣ କ'ଣ ଜିନିଷ ପାଇଥିଲେ ଆଉ କେତେ କେତେ ପାଇଥିଲେ ବିଷୟ ଆମେ ଆଜ୍ଞା ବିହନ ପାଇଥିଲେ ଏକରରେ ଚବିଶ କିଲୋ ଆଉ ଏଇ କୀଟନାଶକ ଔଷଧ ଦେଇଥିଲେ ଆଉ ଉପମାରା ଔଷଧ ସେଇ ସେଇ ଜିନିଷ ଗୁଡ଼ା କେତେ କେତେ ପାଇଥିଲେ କୀଟନାଶକ ଔଷଧ ଗୁଡ଼ା ଘାସ ମରା ଛଅଶହ ଆଉ ସେ ଯେଉଁ ଆରଟା ଚାରିଶହ ଏମ୍ ଏଚ୍ ଏଇଭଳିଆ ସବୁ କିଛି ଦେଇଥିଲେ ତ ଏବେ ଆପଣ ତ କହିଲେ ଯେ ଏସବୁ ଜିନିଷ ସବୁ ପାଇଥିଲେ କେତେ କେତେ ପରିମାଣରେ ପାଇଛନ୍ତି ସେଇଟା ଟିକେ କହିଲେ ଭଲ ହୁଅନ୍ତା ଆମେ ଦେଖୁନା ଆଜ୍ଞା ବିହନ ପାଇଥିଲୁ ଏକର ପ୍ରତି ଚବିଶ କେଜି ତାପରେ ସାର ଜିଙ୍କ ସାର ଦଶ କିଲୋ ଆଉ ଘାସ ମରା ଆପଣଙ୍କର ଛଅଶହ ଏମ୍ ଏଚ୍ ଆଉ ସେ ଆଉ ଗୋଟେ କି ଔଷଧ ଚାରିଶହ ଏମ୍ ଏଲ୍ ଏଇଭଳିଆ ଦେଇଥିଲେ ଏବେ ଯେଉଁ ଆପଣ କହିଲେ ଘାସ ମାନେ ଚାରିଶହ ଏମ୍ ଏଲ୍ କି ଔଷଧଟା କହିଲେ ସେଇଟା କ'ଣ ଔଷଧ ସେଇଟା ଆଜ୍ଞା ଘାତକ ସେଇଟା କ'ଣ କାମରେ ଲାଗେ ସେଇଟା ଆଜ୍ଞା ଆପଣଙ୍କର ଜୀବାଣୁ ମରିବେ ବୋଲି ଆଜ୍ଞା ପ୍ରୋଗ୍ରେସିଭ୍ ଉପରେ କହିଲେ ଯେ ସେଇ ଉନ୍ନତିମୂଳକ ନା କି ଆଜ୍ଞା ସେ ଉନ୍ନତିମୂଳକରେ ଆଜ୍ଞା ଆମକୁ ଦେଇଥିଲେ ପ୍ରଥମରେ ସବୁ ମେସିନାରୀ ଜିନିଷ ସବୁ ମାନେ ଯୋଗାଇ ଦେଇଥିଲେ ଆମକୁ ଆଉ ମର୍କର ଦେଇଥିଲେ ୱିଡ୍ର ଦେଇଥିଲେ ଆଉ ଆପଣଙ୍କର ସେଇ ଟ୍ରାକ୍ଟରରେ କ'ଣ ସେଇଟା ଟାଣିକିରି କିସ ଲାଇନ୍ରେ ବୁଣା ସେ ବି ତ ଆମେ ଦେଖିନେ ଆଜ୍ଞା ସେଇଟା ବି ଗୋଟେ ଦେଇଥିଲେ ଦେଖି ଦେଇ ତ ନାହାନ୍ତି କିନ୍ତୁ ଆମେ ଦେଖିଛୁ ସେଇଟା ଯେ ଯାହା ବି ହଉ ଏଇ ଟାଇପ୍ର ବି ହେଉଛି ଆଉ ଏଇ ଟାଇପ୍ର କଲା ପରକୁ ଆମେ ବହୁତ ସୁବିଧା ପାଇଲୁ ଆଜ୍ଞା ଦେଖୁଛୁ ଯେ ଆଗ ଅପେକ୍ଷା ଦେଶୀ ପ୍ରଣାଳୀ ଅପେକ୍ଷା ମାନେ ଲାଇନ୍ ଧାନ ଉପରେ ଆମେ ବେଶୀ ଅମଳ ପାଉଛୁ ଯେଉଁଟା ଆମେ ଆମଦାନୀ ବର୍ତ୍ତମାନ କରିସାରିଛୁ ସେଇଟା ଆମେ କହୁଛୁ ଆମେ ବେଶୀ ପାଇ ପାଉଛୁ ଏଣୁକୁ ଦେଶୀ ପ୍ରଣାଳୀକୁ ଛାଡ଼ିକି ୟାକୁ କରିବାଟା ସବୁଠୁ ଭଲ ଆମେ ଏଭଳିଆ ଲାଇନ୍ ଧାନ ଚାଷ କରିବାରୁ ଆମର ବାରିପଦାରେ ଡି ଡି ଆସିଥିଲେ ତାପରେ କ୍ରସ୍ କଟିଂ କରିକିନା ବି ଆମେ ଅମଳ କଲୁ ଧାନ ଭଲ ହେଇଛି ଆଜ୍ଞା ବାରିପଦାରୁ ଆମର ସେ ଆମର ଲାଇନ୍ ଧାନ ଦେଖିକିରି ଗଲେ ଦେଖିକିରି ବି ସେ ଖୁସି ବୋଧ ହେଲେ ହେଇକି ଆମେ ମଧ୍ୟ ସେ ଅମଳ କଲୁ ଯେ ଦେଖିଲୁ ଯେ ପୂର୍ବପେକ୍ଷା ଯେମିତି ଆମେ ଦେଶୀ ପ୍ରଣାଳୀରେ କରୁଥିଲୁ ତା ଅପେକ୍ଷା ଏଠି ଅମଳ କଲା ପରେ ଜାଣିଲୁ ଯେ ଆମେ ଏଠି ବେଶୀ ତା'ଠୁ ଅଧିକା ଆମେ ପରିମାଣରେ ଆମେ ଧାନ ପାଉଛୁ ବାରିପଦାରୁ ଆମର ଡି ଡି ଏ ସାର୍ ଯେଉଁ ଆସିଥିଲେ ଆମର ଏଇ ଯୋଧପୁର ବ୍ଲକକୁ ପରିଦର୍ଶନରେ ସେ ବୁଲିକି ଦେଖିଲେ ଯେ ଲାଇନ୍ ଧାନ କି ପ୍ରକାରରେ ହେଇଛି ସେ ଆସିକି ଦେଇ ଟଙ୍ଗାବିଲା ଗ୍ରାମରେ ଆସି ଦେଖିକିରି ଗଲେ ଏବଂ କହିଲେ ଯେ କ୍ରପ୍ କଟିଂ ୟା ଯେଉଁ ଧାନ ହେଇଗଲା ଅମଳ ହେଇଗଲା ବେଳକୁ କ୍ରପ୍ କଟିଂ କରି ମାନେ ଆପଣଙ୍କର ସ୍କୋୟାର ପାଞ୍ଚ ବାଇ ପାଞ୍ଚରେ କେତେ ଆପଣଙ୍କର ପାଉଛନ୍ତି ସେଇଠୁ ଆମେ କରି ଦେଖିଲୁ ଯେ ଦେଶୀ ପ୍ରଣାଳୀ ଅପେକ୍ଷା ଆମେ ସ୍କୋୟାର ପାଞ୍ଚ ସ୍କୋୟାର ବର୍ଗ କ୍ଷେତ୍ର ଭିତରେ ତା'ଠୁ ବେଶୀ ଅମଳ କ୍ଷମ ଦେଉଛି ଆଗ ବର୍ଷ ଯେଉଁଭଳିଆ ଆମେ ଚାଷ କରୁଥିଲୁ ସେଗୁଡ଼ା ହେଲା ଆମର ଆଗକାଳର ଅନୁସାରେ ବର୍ତ୍ତମାନ କିନ୍ତୁ ଆମେ ଅଲଗା ଟାଇପ୍ର କରୁଛୁ ଲାଇନ୍ରେ ତ ଏଗୁଡ଼ାରେ ଆମେ ସବୁ ଜୈବିକ ଖତ ଦିଆହେଉଛି ଆଗରେ କିନ୍ତୁ ରାସାୟନିକ ସାର ଦିଆହେଉଥିଲା ବର୍ତ୍ତମାନ ସବୁ ଏଇ କୀଟନାଶକ ଔଷଧ ଆଉ ଜିଙ୍କ ସାର ଆଉ ହୁଇଟ୍ର ମାର୍କର ଏଇସବୁ ଯନ୍ତ୍ର ସବୁ ବ୍ୟବହାର କଲୁ ତାପରେ ଆମର ଏ ବର୍ଷ ଯେଉଁ ନୂଆ ଗୋଟେ ଘାସ ମରା ଔଷଧ ଆସିଥିଲା ସେଗୁଡ଼ା ପକା ହେଲା ସେଥିରେ ଘାସ ସବୁ ମରିଗଲା ବାତ୍ୟା ପଡ଼ିଲା ନାହିଁ କାମ ଆଜ୍ଞା ଦେଖୁନ୍ ଆଗରେ ତ ଲୋକମାନେ ସବୁ କହୁଥିଲେ ଯେ ଚାଷ ହେବ ନାହିଁ ଗୋଟେ ଗୋଟେ ଲାଇନ୍ ଧାନରେ କିନ୍ତୁ ବର୍ତ୍ତମାନ ଯେଉଁ ଦେଖିକିରି ଲୋକମାନେ ଚିନ୍ତା କଲେଣି ମାନେ ସବୁଠୁ ଭଲ ଜିନିଷ ହେଉଛି ଲାଇନ୍ରେ ଲଗାଇବାଟା ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଆମେ ସେଇ ଲାଇନ୍ରେ ସବୁ କରିବା ଚାଷ କମ୍ ଖର୍ଚ୍ଚ ହେଉଛି ସାର କମ୍
ସବୁ କିଛି କମ୍ କରିଥିଲେ ସେଥିରେ ସେମାନେ କହୁଥିଲେ ଯେ ଏମାନେ ତାଙ୍କ ଚାଷ ଗଲା ଉଜୁଡ଼ି ଗଲା ଏଗୁଡ଼ା ହେବନି ହେବନି ଆଉ ଚାଷ ହେବନି ଆଙ୍କ ଗଲା ଆଉ କିନ୍ତୁ ମାସେ ପାଇଥିଲୁ ସେଗୁଡ଼ା ହେଲା ଟ୍ରାକ୍ଟରରେ ହଳ କରାହେଇଥିଲା ତାପରେ ଜିଙ୍କ ସାର ମିଳିଥିଲା ଆଉ ୱିଡ୍ରୋ ମାର୍କର ଏଇସବୁ ସାହାଯ୍ୟ ମିଳିଥିଲା ଆଜ୍ଞା ଏଇ ବର୍ଷ ଯେଉଁ ଆମେ ଚାଷ କରୁଛୁ ସେ ଟ୍ରାକ୍ଟର ଦ୍ୱାରା ହଳ କରାହେଇଥିଲା କରିକିନା ଯେଉଁ ଧାନ ଅମଳ କଲୁ ଜାଣିପାରିଲୁନି ଯେ ଏକର ପ୍ରତି ଆମର ଅଧିକା ହେଲା ଏଇ ଯେଉଁ ଆମ ଲାଇନ୍ ପଏଣ୍ଟରେ ଆମେ କ୍ରପ୍ କଟିଂ କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଏକର ପିଛା ବେଶୀ ପଏଣ୍ଟ ଅଧିକା ଆଜ୍ଞା ଆଉ ଗୋଟେ ଆମେ ଉନ୍ନତ ଧରଣର ମେସିନାରୀ ଜିନିଷ ଆମେ ଦେଖିବାକୁ ପାଇଲୁ ଯେଉଁଟାକି ଆମେ ଲାଇନ୍ରେ ବୁଣା ହେଇପାରୁଛି ମେସିନ୍ ସାହାଯ୍ୟରେ ତାକୁ ଟ୍ରାକ୍ଟରରେ ଟାଣୁଛନ୍ତି ଆମେ ତ କରିନାହୁଁ ସାର ଦ୍ୱାରା ସୁବିଧା ଆଉ ଅସୁବିଧା ଦୁଇଟା ଜିନିଷ ଅସୁବିଧା ହେଉଛି କି ଠିକ୍ ଟାଇମ୍ରେ ବର୍ଷା ନ ହେବାରୁ ଆମେ ଧାନ ତଳି ଲଗାଇ ପାରୁନି ତେଣୁକରି ଅସୁବିଧା ହୁଏ ଆଉ ସୁବିଧା ହେଉଛି କ'ଣ ଯଦି ଧାନଟାକୁ ଠିକ୍ ଲାଇନ୍ରେ ଲଗା ହେଲା ତାପରେ ଯଦି ଠିକ୍ ସମୟ ଅନୁସାରେ କାମ କରାହେଲା ତାହେଲେ କମ୍ ତାପରେ ଆମର ଯେଉଁ ସାର ଦିଆହେଉଛି ସେସବୁ ବି କମ୍ ଖର୍ଚ୍ଚ ହେଉଛି କିନ୍ତୁ ଆମର ଅମଳ ଅଧିକା ହେଉଛି ଆଉ